ଭାଇ, ସତ କହିବ, ସବୁ ଭାଇମାନଙ୍କ ଲାଇଫ୍ କେତେ ଅଜବ ନା? ଯେଉଁ ପୁଅ ଘରେ ରହିକି ଅଳି ଅଝଟ କରୁଥିଲା, ଏଇଟା ଖାଇବିନି, ସେଇଟା ଖାଇବିନି, ଏଇଟା ଭଲ ଲାଗୁନି, ଗୋଟେ ଟାଇପ୍ର ଖାଇବା ବନଉଛି କି ମାଆକୁ କହୁଥିଲା, ଆଜି ସେଇ ପୁଅ ବାହାରେ ରହିକି ଡ୍ୟୁଟି ସାରିକି ନିଜ ହାତରେ ପ୍ରତ୍ୟେକ କାମ କରୁଛି, ରୋଷେଇ କରୁଛି, ନିଜ ଡ୍ରେସ୍ ନିଜେ ଧୋଉଛି ଆଉ ଭାତ ଡାଲିରେ ତ ସନ୍ତୁଷ୍ଟ ହେଇଯାଉଛି। ମନକୁ ବୁଝେଇ ଦଉଛି, ଯାହା ମିଳିଲେ ଖାଇଦେବା କଥା। ଯେଉଁ ପୁଅ ପୂଜା ପର୍ବ ଆସିଲେ ଖୁସି ହେଇଯାଉଥିଲା, କେବେ ହବ ତାରିଖ ମନେ ରଖୁଥିଲା, ଆଜି ସେଇ ପୁଅ ଘରକୁ ଆସିପାରୁନାହିଁ। କାହିଁକି ନା କମ୍ପାନୀ ଛୁଟି ଦେଉନାହିଁ। ଘରର ପରିସ୍ଥିତିକୁ ସୁଧାରିବା ପାଇଁ ଦିନସାରା କାମ କରି ମଧ୍ୟ ରାତିରେ ନାଇଟ୍ ଡ୍ୟୁଟି ବି କରୁଛି, ରାତି ସାରା ଅନିଦ୍ରା ବି ହଉଛି। ଯେଉଁ ପୁଅ ଦେହ ଖରାପ ହେଲେ ମା ପାଖ ଛାଡ଼ିକି ଯାଉନଥିଲେ, ଆଜି ସେଇ ପୁଅ ଲୁଚେଇ ଦଉଛି, ମା, ମୋ ଦେହ ଭଲ ଅଛି। ଯେଉଁ ପୁଅ ସାଙ୍ଗମାନଙ୍କ ସହିତ ମଜାମସ୍ତି କରୁଥିଲା, ବାଇକ୍ ଧରି ଦିନସାରା ବୁଲୁଥିଲା, ଆଜି ସେଇ ପୁଅ ଟାଇମ୍ ପାଇକି ବାହାରେ ପଦେ ସାଙ୍ଗମାନଙ୍କ ସହିତ କଥା ହେଇପାରୁନାହିଁ। ମୋର ସେଇ ପରିବାରକୁ ଅନୁରୋଧ, କେବେ ବି ତା ମନକୁ ବାଧିଲା ଭଳିଆ କଥା କହିବେ ନାହିଁ। କାହିଁକି ନା କେବଳ ତୁମମାନଙ୍କ ପାଇଁ ଘର ଛାଡ଼ି ବାହାରେ ରହୁଛି।